ये तुम्हें क्यों भली शर्त रखिदेल पार्वती माता तुल्य पूजनीय देवी निर्वाण भिक्षा भोजन प्रस्तुत ऋषिवर आसंतु देवी आपण आमको वचन देते आम भोजन सेतेबेले ही करिबु जेतेबेले आपण आमर शर्त पूरण करिबे आदेश करंतु आमे भोजन सेवे करिबु देवी जेबे आपण आमको निर्वाण भिक्षा देबे निर्वाण भिक्षा यार तात्पर्य मत सबकि त्याग करने को पड़ वस्त्र को मध्य मो महादेव मत निर्वाण भिक्षा मगुचंती त्रिदेव स्वयं एभली चाहती प्रभु आपणक लीला को बुझापी आम मनुष्य असमर्थ महाशक्ति रूप से जहा कि भी तप द्वारा भक्ति द्वारा मुझे मुझे साक्षी रखी निर्वाण भिक्षा दवापी प्रस्तुत आसतु निर्वाण भिक्षा देवाई प्रस्तुत अच्छी देवी मु निर्वाण भिक्षा आसंतु जहा कही से ही वचन को अवश्य पूर्ण करी निजर लज्जार मर्यादा सीमार रही ये महासती अनुशयर आश्रम एठारु कौनसी जाचक खिउधारे फेरिबे नहीं जदि मो मन वचन
आउ कर्मरे पतिव्रता हेथिबी आउ सदा पतिव्रता धर्मर पालन करिथिबी तेबे आपण त्रिदेव तत्काल प्रभावरु अबोध शिशु हे जांतु आउ सती अनुसार लज्जा आउ वचन को रक्षा करंतु ସମୟରେ ଅନ୍ଧକାର କାହିଁକି ଘଟି ଆସିଲା ଇଏ କ'ଣ ହେଉଛି ଆଶ୍ଚର୍ଯ୍ୟ ଅସମୟରେ ଅନ୍ଧକାର ନିଶ୍ଚୟ କୌଣସି ଅଘଟଣର ସଙ୍କେତ ଅସୁର ରାଜ ଅନ୍ଧକଙ୍କର ଜୟ ହେଉ ତ୍ରିଦେବଙ୍କ ବାଳକ ହେଇଯିବାର ସୂଚନା ଆଣିଛି ଆପଣଙ୍କର ବହୁ ବର୍ଷର ପ୍ରତୀକ୍ଷା ପୂର୍ଣ୍ଣ ହେଇଗଲା ତ୍ରିଦେବ ବାଳକ ହେଇଗଲେ କ୍ଷମା କରିବେ ଅସୁର ରାଜ ମୁଁ ତ ଶୁଭ ସନ୍ଦେଶ ନେଇ ଆସିଛି ମୂର୍ଖ ଅନ୍ଧକାରକୁ ବି ଚିହ୍ନି ପାରୁନୁ ତୁ ଆଉ କ'ଣ କହିଥିଲୁ ତୁ ସେହି ତ୍ରିଦେବ ବାଳକ ହେଇଯାଇଛନ୍ତି ମୋର ଶତ୍ରୁ ଶିବ ବାଲ୍ୟ ଶିବ ହେଇଯାଇଛନ୍ତି ଅବଶ୍ୟ ଏହା ତ ଶୁଭ ସମାଚାର ଦଣ୍ଡ ପାଣି ପରନ୍ତୁ ଏହା ଅସମ୍ପୂର୍ଣ୍ଣ ସମାଚାର ଏହି ଅସମ୍ପୂର୍ଣ୍ଣ ସମାଚାର ପାଇଁ ଏତେ ପ୍ରସନ୍ନତା ପରନ୍ତୁ ଅସୁର ରାଜ ଏହା ସତ୍ୟ ଅଟେ ତେବେ ଯାଅ ଯାଅ ଆଉ ଯାଇ ନିଜର ଦୃଷ୍ଟି ସବୁବେଳେ ରଖିଥାଅ ସେହି ବାଲ୍ୟ ତ୍ରିଦେବଙ୍କ ଉପରେ କାରଣ ମୁଁ ଭଲ ଭାବରେ ଜାଣିଛି ଥରେ ଯଦି ସେ ବାଲ୍ୟ ଶିବ ପରାଜିତ ହୋଇଯାଆନ୍ତି ତେବେ ତେବେ ଏକ ନୂତନ ଅନ୍ଧକାର ଯୁଗର ଜନ୍ମ ହେବ ଅନ୍ଧକାରର ବିକାଶ ହେବ ବିକାଶ ଅବଶେଷରେ ଏହି ପରୀକ୍ଷା ବି ମୋର ଉଦ୍ଧାର ପାଇଁ ଥିଲା ନା ମୋର ପୁତ୍ର ହେଇ ଆପଣ ମୋର ବନ୍ଧ୍ୟା ଦୋଷକୁ ସମାପ୍ତ କରିଦେଲେ ମହାଦେବ ମୁଁ କିପରି ଆପଣଙ୍କ ଏହି ରୂପର କୃତଜ୍ଞତା ବ୍ୟକ୍ତ କରିବି ମହାଦେବ ଆରତୀ ଅର୍ଚ୍ଚନା ଅଭିଷେକ ମନ୍ତ୍ର ଉଚ୍ଚାରଣ କ'ଣ କରିବି
प्रणाम माता माने। माते त्रिदेव मां को रूपरे महासती अनुस्वयं को शिकार कर प्रभु माने आउ केबे हेले फेरिबे नाही। ऋषि अत्री, प्रणाम देवी अनुसया। देवी इंद्राणी, आम पुत्र को जन्म उत्सव रे ए छागळ मानन को आणिबा पछरे आपनकर उद्देश्य? ए छागळ मानन को आपनकर संतान मानकर पोषण पे आणिचे ऋषि अत्री। एहा किभळि अर्थहीन कथा कहउचंती आपण? अर्थपूर्ण कथा को अर्थहीन कहंतु नि ऋषि अत्री। ए छागळ आपणक संतानंकर आवश्यकता। देवी अनुसया, आपण एमानंकु ए पर्यंत केते थर आहार देइचंती? आपण त कहिलेनी, आपण कहिले संभवतः आपणक मातृत्वकु किछि दिशा देखी परिथांती मु। अच्छा, बंध्यापन दूर हब प्रसन्नता रे कदाचित आपणकर एई कथा प्रति ध्यान ही नथिबो। इमिति रे मातांको ए सब कथा स्मरण करिबार आवश्यकता पड़ी नथाय, कारण माता हबा मात्री स्त्री को स्वत प्रवृत्त सब आसि जाय थाय। क्षीर बाश्चल्य सबकिछि, कारण से नौ मास पर्यंत शिशु को निज गर्भरे जो धारण करिथाय। परंतु दुर्भाग्य वशतः देवी अनुसयांक सहित त सेमिति किछि हेलानी। ताहले केमिति तांको भीतर मातांकर सब लक्षण देखा जिवो, आ केमिति से निज संतानंकर आवश्यकता को जानि परिबे? सेइथिपाई त ए पर्यंत शिशु मानुकु आहार देई नहंती। देवी अनुसया, एबे स्वीकार करिनियंतु निजर अयोग्यताकु, आ मुक्त करि दियंतु त्रिदेवंकु। एथिरे समस्तंकर मंगल हब, त्रिदेवंकर बि आउ संपूर्ण संसारर बि। देवी इंद्राणी, आपणक मनर भ्रम पई कौनसी समाधान नाही मो पाखरे। आपण भूली जाउछंती जेउ मुहूर्तरे एमाने मो पुत्र रूपरे आसिले, सेई मुहूर्तरे मातृत्वर पूर्णता मते स्वीकार करिनेला। मो पुत्र माने संकट आउ संघर्षर जीवन नुहे, सुस्थ जीवन बंचिबे। मो हाथ जोड़ी आपणको अनुरोध करुछि, आपण आपणक छागळकु नै इंद्रलोक फेरी जांतु। मु चाहिनी एही पावन पवित्र मुहूर्तरे आपणक कु प्रभाव भरा शब्द मो पुत्र मानकर कानरे पडु। ए अपमान मूल्य आपणको दबाकु पडिब। देवी अनुसया, एबे ए इंद्राणी आपण को आपणकर त्रिदेवंक ठारु अलग करिबा पई जथा संभव प्रयास करिबो।
ଏଠାରେ ଶିବ ନିଜ ତତ୍ପର ପରିତ୍ୟାଗ କରିଦେଲେ, ଆଉ ସେଠାରେ ବିଷ୍ଣୁ, ଆଉ ବ୍ରହ୍ମଲୋକରେ ବ୍ରହ୍ମଦେବ। ଏସବୁର କାରଣ ମୁଁ, ମୁଁ ହିଁ ଦୋଷୀ ଆଉ ମୁଁ ହିଁ ଅପରାଧିନୀ। ନା ମୁଁ ନିର୍ବାଣ ଭିକ୍ଷାର ସର୍ତ୍ତ ରଖିଥାନ୍ତି, ଆଉ ନା ହିଁ ତ୍ରିଦେବ ନିଜ ତତ୍ତ୍ୱକୁ ତ୍ୟାଗ କରି ଭୁଲକ ଯାଇଥାନ୍ତେ, ଆଉ ନା ହିଁ ସେମାନେ ବାଳକ ହେଇଥାନ୍ତେ। ମୁଁ ଆପଣ ଦୁହିଁଙ୍କୁ କ୍ଷମା ମାଗୁଛି। ନାଇଁ ଭଗିନୀ ପାର୍ବତୀ, ଏହି ପରିସ୍ଥିତି ପାଇଁ କେବଳ ତୁମେ ଉତ୍ତରଦାୟୀ ନୁହେଁ, ଆମେ ମଧ୍ୟ। ହଁ ଭଗ୍ନୀ, ଆମେ ତିନି ଜଣ ଦୋଷୀ, ଏକାକି ତୁମେ ନୁହଁ। ଆମେ ଅଧୀର ହେବା ତ୍ୟାଗ କରି ଧୈର୍ଯ୍ୟ ପୂର୍ବକ ତାଙ୍କର ପ୍ରତୀକ୍ଷା କରିବା ଉଚିତ। ମୋ ବିଚାରରେ ପ୍ରତୀକ୍ଷା ଠାରୁ ଉତ୍ତମ ହେବ ଚେଷ୍ଟା। ଆମେ ତିନି ଜଣ ସତୀ ଅନସୂୟାଙ୍କ ଆଶ୍ରମକୁ ଯାଇ ଆମ ପତିମାନଙ୍କୁ ଆଣିବାର ଚେଷ୍ଟା କରିବା ଉଚିତ। ଯଦି ଲୁହାର ଚଣା ରାନ୍ଧିବା ପରେ ପୁନଃ ଅପମାନ କରନ୍ତି ଆମକୁ, ଆମେ ବି ହେଲୁ ତ୍ରିଦେବୀ, ଆମ ମଧ୍ୟରେ ବି ଶକ୍ତି ଅଛି। ଭଲ ହେଲା ମୁଁ ଧ୍ୟାନ କରିବାକୁ ଏପଟକୁ ଚାଲି ଆସିଲି, ଆଉ ତିନି ଜଣ ମାତାଙ୍କ ମନ କଥା ବିଷୟରେ ଅବଗତ ହେଇଗଲି। ଏବେ ମୋତେ ସାବଧାନ ରହିବାକୁ ପଡ଼ିବ, ଯେମିତି ଏମାନେ ଜାଣି ନପାରିବେ ଯେ ସମସ୍ତ ଖେଳର ରଚନା ମୁଁ ହିଁ କରିଛି, ଅନ୍ୟଥା ମୁଁ ଏ ତିନି ଦେବୀଙ୍କ କ୍ରୋଧର ଶିକାର ହେଇଯିବି। ମୋତେ ଏମାନଙ୍କ କ୍ରୋଧରୁ ବଞ୍ଚିବାର କୌଣସି ଉପାୟ ଖୋଜିବାକୁ ପଡ଼ିବ। ପ୍ରଣାମ ଜନ୍ମଦାତା, ପ୍ରଣାମ ପାଳନକର୍ତ୍ତା, ହେ ସଂହାରକର୍ତ୍ତା, ଆପଣ ତିନି ଦେବଙ୍କୁ ମୋର କୋଟି ପ୍ରଣାମ। ପ୍ରଣାମ ମାତା। ପ୍ରସନ୍ନ ରୁହନ୍ତୁ, ଏବେ ମୋ ପୁତ୍ର ତ୍ରିଦେବଙ୍କ ବାହାନରେ ଆପଣଙ୍କର ବି ଦର୍ଶନ ପ୍ରାପ୍ତ ହେବ ମୁନିବର। ମୋର ଏମିତି ଭାଗ୍ୟ କାହିଁ ମାତା, ଯେମିତି ବାଲ୍ୟ ତ୍ରିଦେବଙ୍କର ମୁଁ ଦର୍ଶନ ବାରମ୍ବାର କରିପାରିବି। ଆଜି ଅନ୍ତିମ ଦର୍ଶନ। ଅନ୍ତିମ ଦର୍ଶନ କାହିଁକି? କାହିଁକି ନା ଆଜି ତ୍ରିଦେବୀ ଏମାନଙ୍କୁ ନବାକୁ ଆସିଛନ୍ତି। ପରନ୍ତୁ କାହିଁକି? କାହିଁକି ନା ଆପଣଙ୍କର ଏ ମହାନ ଉପଲବ୍ଧି, ଆପଣଙ୍କ ସତୀତ୍ୱ ତାଙ୍କୁ ତାଙ୍କର ହୀନତାର ବୋଧ କରାଇ ଦେଉଛି, ସେଥିପାଇଁ ତ ସେମାନେ ତ୍ରିଦେବଙ୍କୁ ଆପଣଙ୍କ ପାଖରୁ ନିର୍ବାଣ ଭିକ୍ଷା କରିବା ପାଇଁ ପଠାଇଥିଲେ। ଯେତେବେଳେ ସେଥିରେ ସଫଳ ହୋଇପାରିଲେନି, ତେଣୁ ସ୍ୱୟଂ ସେମାନେ ଆସୁଛନ୍ତି ଆପଣଙ୍କଠାରୁ ତ୍ରିଦେବଙ୍କୁ ଶିଶୁ ରୂପେ ପାଳନ କରିବାର ସୁଖ ଛଡ଼େଇ ନେବାକୁ। ତ୍ରିଦେବୀଙ୍କର ନିର୍ବାଣ ଭିକ୍ଷାର ଇଚ୍ଛା ଜାଣିବା ପରେ ଗୋଟିଏ କଥା ପୁନଃ ସିଦ୍ଧ ହୋଇଗଲା, ଏହି ସଂସାରରେ କିଛି ବି ଅକାରଣରେ ଘଟିନଥାଏ। ଯଦି ସେମାନେ ଏପରି କରିନଥାନ୍ତେ, ତେବେ ତ୍ରିଦେବଙ୍କୁ ନିଜର ସନ୍ତାନ ରୂପରେ ପ୍ରାପ୍ତ କରିବାର ସୌଭାଗ୍ୟ ମୋତେ ଏତେ ଶୀଘ୍ର ମିଳିନଥାନ୍ତା। ମୁଁ ଆଭାରୀ ତାଙ୍କ ନିକଟରେ, ସେମାନେ ଯେତେବେଳେ ଚାହିଁବେ ନିଜ ପତିମାନଙ୍କୁ ଏଠାରୁ ନେଇଯାଇପାରିବେ। ଆପଣ ବହୁତ ଉଦାର ମାତା, ଆଜ୍ଞା ଦିଅନ୍ତୁ। ଯେଉଁ ସାଂସାରିକତା ବିଷୟରେ ଜାଣିବାକୁ ତମେ ମୋ ପୁତ୍ର ରୂପରେ ଆସିଲ, ସେହି ସାଂସାରିକତା ସହ ମୁଁ ତୁମକୁ ପରିଚିତ କରାଇ ପାରିଲିନି। ଆଜୀବନ ମୁଁ ଏହି ଦୁଃଖର ନିଆଁରେ ଜଳୁଥିବି, ଆଜୀବନ।
देवी। महासती अनसुया स्वागत आपण मानू आमे आमर पति मानक फेरे नवाक आसीचु सहर्ष नहीं जातु